राज्यर प्रथम थर पई साइबर फॉरेंसिक डिविजन आज उन्मोचन करछंती डॉक्टर राजेंद्र प्रसाद शर्मा पुलिस डीजी तबे ए साइबर फॉरेंसिक डिविजन रे कोन कोन सब रहिछि एवं आउ जेभले आबे लेटेस्ट साइबर क्राइम होउछि तबे ए डिविजन केते पुलिस को सहायक हो निज तदंत रे आपण पचार बुझिबा हम सहित अछंती निजे साइबर एक्सपर्ट जे अछंती श्याम सुंदर दास सर एठे जो साइबर फॉरेंसिक डिविजन जो लॉन्च करा गला एते सर कोन कोन सब फैसिलिटी रहिछि जाकि राज्य पुलिस पई तदंत रे सहायता हो दिस सेक्शन मेंट फॉर द रिसीव ऑफ क्राइम केसेस रिलेटिंग टू डिजिटल एविडेंस वी कैंट एनालाइज द एविडेंस डायरेक्टली सो वी हैव टू इमेज इट और क्लोन इट देन वील एनालाइज दैट सो आफ्टर इमेजिंग ऑफ द हार्डवेयर इमेजिंग देन वील गो टू द मोबाइल फोन एक्सट्रैक्शन देन वील एक्सट्रैक्ट द डाटा फ्रॉम द मोबाइल्स देन वील एनालाइज देयर मोबाइल फोन एक्सट्रैक्शन आर सर काम सर कौन रही सर वी हैव टू फर्स्ट एक्सट्रैक्ट द डाटा व्हाट आर द डाटा इनसाइड योर मोबाइल फोन देन आफ्टर एक्सट्रैक्शन देन वी विल स्टार्ट द एनालिसिस देयर सर रिपोर्ट सर रही रेडियो वेब जामर सर ए रेडियो वेब जामर सर कौन सर काम रही ना एक्चुअली व्हेन वी विल एनालाइज द इमेजिंग और द एविडेंस सो द एक्सटर्नल interference will be not there to barricade that we have using the jammer yes sir jo right blocker device se kaam kaun sa rahega na I have told you the imaging system there that is a hardware imaging this is software imaging so if you will image through that right blocker that the external interference should not be there or the exact data will be destroyed रही मोबाइल फोन एग्जामिनेशन ए मोबाइल फोन एग्जामिनेशन सर काम केमी रही है डिटेक्शन करने सहायक हम सर द डाटा विल बी एनालाइज थ्रू सम सॉफ्टवेयर्स वी आर यूजिंग एनकैश सॉफ्टवेयर हियर सो आफ्टर दैट वी कैन फाइंड थ्रू दैट सॉफ्टवेयर वी कैन फाइंड आउट व्हाट आर द डाटा एंड व्हाट आर द यूज हाउ इट हैज बीन यूज्ड और मैनिपुलेटेड दैट विल बी एग्जामिन्ड हियर सर रही पासवर्ड क्रैकिंग सर ए जो पासवर्ड क्रैकिंग सर केमी कौन सर दैट देयर आर सम लॉकिंग सिस्टम इन आवर मोबाइल सेट्स एयर पैटर्न लॉक इज देयर सो हाउ कैन यू क्रैक आफ्टर क्रैकिंग ऑफ दैट सिक्योरिटी वी कैन एंटर टू दैट सिस्टम एंड एनालाइज सो फर्स्ट वी हैव टू क्रैक द सिक्योरिटी सिस्टम पूर्व सर जो साइबर क्राइम इन्वेस्टिगेशन करने जहाँ भी सैंपल पठाइबा आमको हैदराबाद किंबा कोलकाता रो सेंट्रल लैबोरेटरी उप सर निर्भर करा पड़ता एबे सर कौन कोलकाता और हैदराबाद जो जीवाक पड़िबन सर इट इज नॉट नेसेसरी एट ऑल वी आर वेल इक्विप्ड टू हैंडल दोज क्राइम्स निश्चित भाव डॉक्टर सांसद दास सांसद थे जहाँ सार कहते कि आग को पूर्व आप देखिए जो अधिक तदंत हैदराबाद किंवा कोलकाता सेंट्रल लैबोरेटरी को राज्य पुलिस निर्भरशील करूला कितु बर्तमान जो नुआ डिविजन खोलाई या द्वारा आ राज्य पुलिस को हैदराबाद किंवा कोलकाता पर निर्भर करने को पड़ना पूरी से सात वर्ष नाबालिका को शारीरिक और जौन निर्यातना दिजा घटना चाइल्डलाइन पक्षर पूरी टाउन थाना एने दिता इतला अनुजाई आज नाबालिकार माँ और माँ प्रेमिक को गिरफ्त करी कोर्टना कर टाउन थाना पुलिस सेपटे सी डब्ल्यू सी और चाइल्डलाइन पक्षर नाबालिकार बयान को रेकर्ड कर तेरे नाबालिका को दुष्कर्म करोग होता बेले से नहीं पोक्सो आक्ट अनुसार उभय माँ और ता प्रेमिक को कार्यस्थ दिजापे चाइल्डलाइन करतृपक्ष पूरी में देखा मिली अमानवीय घटना माँ साधिला बैरी पुणी से एकुटिया निज सात वर्ष नाबालिका को शारीरिक निर्यातना नुहे निज प्रेमिक समीला जौन निर्यातना गत काली झीटी को स्थानीय लोकों सहायत चाइल्डलाइन उद्धार कर पूरी मेडिकल चिकित्सा पर सुस्थ हो नाबालिका हेले मनोरुद्धार माँ और माँ प्रेमिकर अकथन अत्याचार कथा भाई भयर सील उठी नाबालिका एवं निज सुरक्षा कथा चिंता करुच्ची सेपटे सी डब्ल्यू सी पक्षर नाबालिकार बयान को रेकर्ड कराई नाबालिकार पीठे क्षति चिन्ह ता माँ आलुकोटा छुरी में भूसवा जो होता बेले गत काली छात्रपेली मारे उद्यम करबालिका सेपटे नाबालिकार बेकर पीठी और जंगे रही कामुड़ार क्षत चिन्ह ताक माँ प्रेमिक विनोद पंडा कर झीटी बयान दे खाली से नुहे नाबालिक विनोद जननिर्यातना देखा अभियोग होता कहते चाइल्डलाइन करतृपक्ष सेपटे झीटी एवं भी घर को फेर को चाहूनी तेणु से नहीं सी डब्ल्यू सी निर्देश क्रमे बालाश्रम रखार व्यवस्था कराऊ सेपटे नाबालिकार बापा गत वर्ष मृत्युवरण करउनसेंग झीटी माँ प्रेमिकता को जौन निर्यातना देखा कहता बेले पोक्सो आक्ट धारा आठ और सतर सह पेरिटेसन आक्ट सेक्शन चार अनुजाई से पदक्षेप निजापे चाइल्डलाइन अधिकारी तेरे चाइल्डलाइन एतला अनुजाई पूरी टाउन थाना पक्ष एक मामला रुजुरा नाबालिकार माँ और ता प्रेमिक को
गिरफ करी कोर्ट चलान कराई सेपटे नाबालिकार मेडिकल रिपोर्ट आसा पर समस्त तथ्य सीडब्ल्यूसी दि जाए थाना अधिकारी देहरे जो विभिन्न जगार क्षत विक्षत अच्छी से आउ गोटे जोड़े दिन चिकित्सा आम रखू ताको हॉस्पिटल डाक्तर परामर्श क्रमे तार अधिकार दी चिकित्सा दरकार पड़ो आम एक्सटेनसन देवु सीडीएम को निर्देश दिखाई से आमको मेडिकल रिपोर्ट देते सब दृष्टि को विचार कर पिलाटर बयान मेडिकल रिपोर्ट और पुलिस इन्वेस्टिगेशन जिला शिशु इन्वेस्टिगेशन और पिलाटर बयान यू सब तर्जमा कलापर आम कार्यानुषान नबू पचरा चरा कटे आम जाना पाइलु प्रकृत में घटनाटी सत्य से झीटी को टर्चर कर लेडी और तार प्रेमिक मिसिकी ताकु टॉर्चर करिसेंती ए करिवा परे आमे ताकु से लेडी को आनी अटक रखिचु आउ से तार पुरुष बंधुटी को मध्य आजि आमे ताकु आनी अटक रखिचु ए संक्रांत रे इन्वेस्टिगेशन चालू रहिछ स्नेह ओ ममता देबा जगरे मा निजो पिला को दउची निजतना पुनी प्रेमिक स प्रेम संपर्क रखी भूली जाउची निजो झियर स्नेह ममता को त एभली पिछा चमा ओ राक्षस प्रकृतिर प्रेमिक को तुरंत दृढ़ कार्यसन दावी करछंती स्थानीय बासिंदा माने बेस किछि वर्ष हब राज्य कांग्रेस रो नेता मानक मध्ये रे चालीछि मनांतर मतांतर तबे एभली परिस्थिति रे कांग्रेस को गढ़ी तोलिया पई एकत्रित करिया पई कटक रे आज आयोजित होईछि एक विराट समावेश कटक नगर कांग्रेस पक्षरु आयोजित एही समावेश रे समृद्ध कटक आम संकल्प ना रखा जाइछि एवं एही जो समावेश आयोजित होइथिला एथिरे प्राय 7000 रु 8000 कांग्रेस कर्मी एकत्रित होइथिले सहर एवं जिल्लार विभिन्न अंचलनु कांग्रेस कर्मी माने बड़ बड़ शोभायात्रा रे आसी गौरीशंकर पार्क रे पहुँचिथिले सबुठारु गुरुत्वपूर्ण कथा हेउछि विरोधी दल नेता नरसिंह मिश्र पीसीसी पूर्वतन सभापति निरंजन पटनायक एवं विधायक चिरंजीव विश्वाल प्रकाश बेहरा एही समावेश रे जोग देइथिले कांग्रेसर कर्मीों ठारु आरंभ कर नेता माने समस्ते गोटे कथा स्वीकार करते 80 दशक एवं 90 दशक कटक सहर पर कांग्रेस सरकार जहाँ कर 17 वर्ष बीजेडी सरकार करना बर श्रीहीन कर पूरा कटक सहर को बर्तमान जो ओडिशार प्रगति पाई जो मैंने चित्कार कर प्रगति तो होना विकास तो होना विनाश हो तेणु आज तार मूल दुआ पड़ा बर्तमान ओडिशावासी से मैंने विकास रास्ता धरिबे उभय सरकार को केन्द्र एवं राज्य तथा कटक म्युनिसिपैलिटी कॉर्पोरेशन दायित्व थिबा लोक को विदाय देवाई एवं कांग्रेस को पुनर्वार फेर आने कांग्रेस न फेर पर्यंत ना देशर विकास हम उन्नति हम ना राज्य विकास हम उन्नति हम यहपर गोटे गोटे नेता माने बर्षि विरोधी दल हिसाब से बीजेपी उपरे एवं बीजेडी उपरे से कहवा कथा हूँ केन्द्र में तली तलांत कर सारा बीजेपी सरकार राज्य में बीजेडी सरकार कौन से प्रकार काम करूना तेणु कांग्रेस कटक समावेश निश्चित भाव में उत्साहित होगा कथा सबु कर्मी एकत्रित होगा कथा और नेता मैंने मन भितर भेदभाव को भूल एकत्रित हेले निश्चित भाव में पुणि थे तार कांग्रेस कृत गौरव फेरी पाइब कटक सहर हाइकोर्ट को भाग भाग कर दबू ना कटक स्थिर कर दबू ना आज संकल्प निया कांग्रेस दल तरफ जोरदार लड़ाई हम कटक सहर को तार मर्यादा फेर पर्यटन ये लड़ाई चालू रख अन्यपक्ष कटक नगर कांग्रेस सभापति मोहम्मद मुकिम गोटे कथा कहते जेपर्यंत कटक को तार न्याय मिले ना से पर्यंत कांग्रेस लड़ब एवं एभली समावेश आगक आयोजित होब एवं केवल कटक नुहे सारा राज्य में एभली समावेश आयोजन कर कांग्रेस कर्मी मानक उत्साहित कराफल पुणी थे से चेष्टा करेंगे ओडिशा से गौरव फेरी पाइबा नुआपड़ा जिला कोमना ब्लक रे चासी मृत्यु हार थमिबार ना नेउ नै स्वल्प वर्षा कारणरो चासी माने आत्महत्या करथवा बेले गतकाली कोमना ब्लक भरुआ मुंडार सागर दीप नामक चासी कीटनाशक औषध सेवन करी मृत्युबरण करछते सागर दीप टाका गांड निकटस्थ सिहना मुंडा गारे 3 एकर जमी रे धान चाष करथवा बेले सेही बोली टाका ससुर घरे 5 एकर जमीन में धान चाष करते धान चाष करने यूजीबी तरबर बैंक 50,000 टका ऋण नहीं बेले
ସେହିଭଳି ତରବର ସମବାୟ ବ୍ୟାଙ୍କରୁ 70,000 ଟଙ୍କା ଋଣ ନେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେହିଭଳି ତାଙ୍କ ଗାଁର କୁଶ ଜଗତ ଠାରୁ 30,000, ଭେଲା ଗର୍ତିଆ ଠାରୁ 30,000 ଓ ନରବାଜି ଠାରୁ 30,000 ଏଭଳି 2,00,000 ଟଙ୍କାର ସେ ଋଣ ନେଇଥିଲେ ଓ ଧାନ ଚାଷ କରିଥିଲେ। ହେଲେ ସବୁ ଧାନ ଚକଡ଼ା ପୋକ ଯୋଗୁଁ ନଷ୍ଟ ହେବା କାରଣରୁ ସେ ଗତକାଲି କୀଟନାଶକ ଔଷଧ ସେବନ କରି ଗୁରୁତର ହୋଇପଡ଼ିଥିଲେ। ଗ୍ରେନ ଗୁଳାରେ ବି ଲୋନ୍ କରିଥିଲେ ଆଜ୍ଞା, ଆଉ ବ୍ୟାଙ୍କରେ ବି ଲୋନ୍ କରିଥିଲେ, ଆଉ ଚାଷବାସ କରାହେଇଥିଲା ସବୁ। ତାଙ୍କ ଶାସ ଘରେ ବି 5 ଏକର କରାହେଇଥିଲା, ଗାଁରେ ବି 5 ଏକର କରାହେଇଥିଲା। ଚାଷବାସ ଟୋଟାଲ ନି ହେବା ଯୋଗୁଁ ସେମାନେ ମନ ନିରାଶ କରିକିରି ସବୁବେଳେ ରହୁଥିଲେ। ସବୁବେଳେ ଯେଉଁଠି ବସିଲେ ସେମାନେ ଏକଲା ବସୁଥିଲେ, ଆଉ ଯେନ୍ ଆଡ଼ୁ ଗଲେ ସେମାନେ ଏକଲା ଯାଉଥିଲେ, ଆଉ ସେମାନେ ନିଜେ ଏଇଟା ଭାବିକରି ଆଜ୍ଞା ସେମାନେ ବିଷ ଖାଇକରି ସୁସାଇଡ୍ କରିଦେଇଛନ୍। ଚାଷୀଙ୍କର ଅବସ୍ଥା କେତେ ସଙ୍ଗୀନ ଅଛେ ଆଜି ଏସବୁ ଘଟଣା ହିଁ ବର୍ଣ୍ଣନା କରୁଛି। ଆମେ ସରକାରଠାରେ ଦାବି କରୁଛୁ ଯେ ଆତ୍ମହତ୍ୟା କରିଥିବା ପରିବାରକୁ 10,00,000 ଟଙ୍କା କ୍ଷତିପୂରଣ ଦିଆଯାଉ, ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଚାଷୀଙ୍କ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କରାଯାଉ, ଏବଂ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଦ୍ୱାରା ନ୍ୟାୟିକ ତଦନ୍ତ କମିଶନ ବସାଯାଉ। ମୋ ତଦନ୍ତ ଚାଲିଛେ, ସେଇଟା ଆମେ ତଦନ୍ତ ସରିଲେ ଠିକ୍ ବିବରଣୀ ଦେଇପାରୁ। ଆଉ ସହାୟତା ହିସାବରେ ଜରୁରୀକାଳୀନ ସହାୟତା ଆମେ ରେଡ଼କ୍ରସ 10,000 ଟଙ୍କା ଦେଇଛୁ, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଦିଆହେଇଛି, ଆଉ ବିଡ଼ିଓଙ୍କୁ କୁହାହେଇଛି ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ, ଯେହେତୁ ସେ ପରିବାରର ମୁଖ୍ୟ ଲୋକ ଥିଲେ, 20,000 ଟଙ୍କା ଦିଆ। ଏହି ଚାଷୀ ମୃତକୁ ମୃତକ ପରିବାରକୁ 10,00,000 ଟଙ୍କାର କ୍ଷତିପୂରଣ ଦିଆ ନଗଲେ ଆଗାମୀ ଦିନରେ ପୁଣି ଚାଷୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ସ୍ଥାନୀୟ ସମାଜସେବୀ ତଥା ଚାଷୀ ନେତାମାନେ ଅଭିଯୋଗ କରିଛନ୍ତି। ନାଗାବଳୀ ନଦୀ କୂଳେ କୂଳେ ପଡ଼ିଛି ଲକ୍ଷାଧିକ ଟଙ୍କାର କୀଟନାଶକ ଔଷଧ। ରାୟଗଡ଼ା ସହରରୁ ପ୍ରାୟ 5 କିଲୋମିଟର ଦୂର ଦୁମାଗୁଡ଼ା ଗାଁ ନିକଟରେ ଏହି ଲକ୍ଷାଧିକ ଟଙ୍କାର କୀଟନାଶକ ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ଏହି କୀଟନାଶକ ଔଷଧର ଅବଧି 2015, 2016 ଓ 2017 ଥିବା ବେଳେ ଆଉ ଅବଧି ମଧ୍ୟ 2018 ମେ ପର୍ଯ୍ୟନ୍ତ ଅଛି। ତେବେ କିଏ ଏବଂ କାହିଁକି ଏହି କୀଟନାଶକ ଔଷଧ ଏଠାରେ ଫୋପାଡ଼ିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏନେଇ ଆମେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା କି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଚଳିତ ବର୍ଷ ଏଭଳି କୌଣସି କୀଟନାଶକ ଔଷଧ ଯୋଗାଇ ଦିଆଯାଇନି। ଏଠି ଯେଉଁଟା ଆମେ ଦେଖିଲୁ ସବୁ ଏକ୍ସପାରି ଡେଟ୍ର ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ସବୁ ପଡ଼ିଛି, ଆଉ ସେଇଟା ଓପନ୍ଲି ପଦାରେ ପକାଇବା କଥା ନୁହେଁ। ଆମେ ଯାଇ ସବୁ ଡିଲର୍ମାନଙ୍କୁ, ଯେଉଁଟା ଇନସେକ୍ଟସାଇଡ଼୍ ଡିଲର୍ମାନେ ଅଛନ୍ତି, ତାଙ୍କୁ ଆମେ ୱାର୍ଣ୍ଣିଂ ଇସ୍ୟୁ କରିବୁ। ଯେଉଁ ଏକ୍ସପାରି କୀଟନାଶକ ଔଷଧ ହେଉ କିମ୍ବା ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ହେଉ, ଏକ୍ସପାରି ହୋଇଗଲା ପରେ ସେମାନେ ପଦାରେ ଓପନ୍ଲି ନ ପକାଇ ଗାତ ଖୋଳି ପୋଥିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ବିଶେଷ କରି ଏହି କୀଟନାଶକ ଔଷଧ ଚେନ୍ନାଇ ଓ ବିଶାଖାପଟନମ୍ ଏବଂ ରାୟପୁରର କିଛି ଅଞ୍ଚଳରୁ ଅଣାଯାଇଥିବା ସ୍ପଷ୍ଟ ଜଣାପଡ଼ିଛି। ତେବେ କାହିଁକି ଏବଂ କେଉଁ ଅସାଧୁ ବ୍ୟବସାୟୀ ଏହି ସ୍ଥାନରେ କୀଟନାଶକ ଔଷଧ ଫୋପାଡ଼ିଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଜିଲ୍ଲା କୃଷି ବିଭାଗ ଏନେଇ ତନାଘନା ଆରମ୍ଭ କରିଛି। ପ୍ରଶାସନକୁ ଅନୁରୋଧ କରୁଛୁ ଏହାକୁ ଠିକ୍ ଭାବରେ ତଦନ୍ତ କରି ସେମାନଙ୍କୁ ଗିରଫ କରିବା ଦରକାର। ଆଉ ଗୋଟେ କଥା, ଯେଉଁ ନାଗାବଳୀ ନଦୀ କୂଳରେ ପକାଉଛନ୍ତି, ସେ ତଳମୁଣ୍ଡରେ ଯେଉଁ ପଶୁପକ୍ଷୀ ଏବଂ ଆମ ଲୋକମାନେ ସେ ପାଣି ବ୍ୟବହାର କରୁଛନ୍ତି, ତାଦ୍ୱାରା ଜୀବନହାନି ହେବାର ଆଶଙ୍କା ଅଛି। ରାୟଗଡ଼ାରେ କିଛି ବ୍ୟବସାୟୀ ଯେଉଁ ଏକ୍ସପାୟାର୍ ଡେଟ୍ ଔଷଧ ଅଛି ତାକୁ ନାଗାବଳୀ ନଦୀ କୂଳରେ ଫିଙ୍ଗି ଦେଉଛନ୍ତି, ତାଦ୍ୱାରା ନଦୀ ତ ପାଣି ଦୂଷିତ ହେଉଛି, ତା ସାଇଡ଼୍ ଯେତେଟା ଜମି ଜମି ଅଛି, ଚାଷ ଜମି ଗୁରା, ସେ ଜମିରେ ବି ପୁରା ମାନେ ପୋକ ପୋକ ଲାଗିକି ସେ ଫସଲ ପୁରା ନଷ୍ଟ ହୋଇଯାଉଛି। ଅନ୍ୟପଟେ ନାଗାବଳୀ ନଦୀ କୂଳେ କୂଳେ ଅନେକ ଆଦିବାସୀ ଗ୍ରାମ ରହିଥିବାରୁ ଏହି ବିଷାକ୍ତ ଔଷଧ ସେହି ନାଗାବଳୀ ନଦୀରେ ପ୍ରବେଶ କରିବା ଦ୍ୱାରା ପାଣି ପୁରା ବିଷାକ୍ତ ହେବ ବୋଲି ଆଶଙ୍କା କରାଯାଉଛି। ଏବଂ ଯେହେତୁ ଏହି ନାଗାବଳୀ ପାଣିକୁ ଚାଷୀମାନେ ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି ଏବଂ ଗୃହପାଳିତ ପଶୁପକ୍ଷୀ ମଧ୍ୟ ବ୍ୟବହାର କରନ୍ତି, ତେବେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ଆଶଙ୍କା କରାଯାଉଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଶେଷ ହେବାର 30 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ସହ ପରୀକ୍ଷା ପାଇଁ ନିର୍ଦ୍ଧାରିତ ସମୟରେ କୌଣସି ପ୍ରକାର ପରିବର୍ତ୍ତନ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ହେଉଥିବା ବିଭିନ୍ନ ମହଲରୁ ଅଭିଯୋଗ ହେବା ସହ ଏନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ।
ତେବେ ପରୀକ୍ଷା ଫଳ ପ୍ରକାଶରେ ଯେପରି ବିଳମ୍ବ ନ ହେବ ସେ ନେଇ ବିପିୟୁଟି କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିବା ସହ ପରୀକ୍ଷା ଶେଷ ହେବାର 30 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା ସମୟରେ କୌଣସି ପ୍ରକାର ପରିବର୍ତ୍ତନ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିବା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ସରକାର ଏବଂ ରାଜ୍ୟପାଳ ନିର୍ଦ୍ଦେଶ ଦେଇଥିବା କୁଳପତି ସୂଚନା ଦେଇଛନ୍ତି। ସେହିପରି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ବିଭିନ୍ନ କଲେଜରେ ଖାଲି ଥିବା ସମସ୍ତ ପଦବୀ ପୂରଣ କରାଯିବ ବୋଲି ବିପିୟୁଟିର କୁଳପତି ସୂଚନା ଦେଇଛନ୍ତି। ପରୀକ୍ଷା ଯେଉଁ ଡିକ୍ଲାର ହେବ ନନ୍ ନିଗୋସିଏବୁଲ୍ କ୍ୟାଲେଣ୍ଡର, ତା ଦ୍ୱାରା ଆଉ ପରୀକ୍ଷା ସିଡ୍ୟୁଲ୍ କିଛି ଚେଞ୍ଜ ହେବନି। ସେଥିପାଇଁ ଗଭର୍ଣ୍ଣର ହାଉସ୍ରୁ ଏବଂ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ମୋ ପାଖରେ ନିର୍ଦ୍ଦେଶ ଅଛି, ଯାହା ପରିସ୍ଥିତି ହେଲେ ମଧ୍ୟ ପରୀକ୍ଷା ସିଡ୍ୟୁଲ୍ ଚେଞ୍ଜ ହେବନି। ପରୀକ୍ଷା ଫଳରେ ଆମେ ଭାବୁଛୁ ମାସେ ଭିତରେ କରିବୁ, କିନ୍ତୁ ହୁଏତ ତା ପୂର୍ବରୁ ପ୍ରକାଶ କରିବା ପାଇଁ ମୁଁ ଡାଇରେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି। ଯଦି ମାସେ ପୂର୍ବରୁ ବି ପ୍ରକାଶ ହୋଇପାରୁଛି ବହୁତ ଭଲ। ବର୍ତ୍ତମାନ ଯେଉଁ ପରୀକ୍ଷକମାନେ ଏକ୍ଜାମିନର୍ସମାନଙ୍କୁ ଆଉ ଚିଠି ପଠାଯିବ, ସେମାନେ ତାପରେ ହଁ କରିବେ ଏ ପ୍ରକାର ନକରି ଏବେ ଇ ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କୁ ଇସ୍ୟୁ କରାହେଉଛି ତାଙ୍କ ପ୍ରିନ୍ସିପାଲଙ୍କ ଥ୍ରୁରେ। ଏବଂ ଆଉ ଗୋଟେ କ୍ୱାଲିଟି ଆଣିବା ପାଇଁ ପରୀକ୍ଷା ଭିତରେ ଯେଉଁ ଟିଚର ଯେଉଁ ସବଜେକ୍ଟ ପଢ଼ାଉଛନ୍ତି, ଯାହାର ଯେଉଁ ସବଜେକ୍ଟରେ ଦକ୍ଷତା ଅଛି, ସେଇ ଟିଚରଙ୍କୁ ସେଇ ସବଜେକ୍ଟରେ ପରୀକ୍ଷକ କରାଯିବ। ତାଦ୍ୱାରା ପିଲାମାନେ ଠିକ୍ ସୁଫଳ ପାଇବେ ଏବଂ ପରୀକ୍ଷାରେ ମୂଲ୍ୟାୟନରେ କୌଣସି ପ୍ରକାର ବ୍ୟତିକ୍ରମ ଘଟିବ ନାହିଁ, ଏ ପ୍ରକାର ଆମେ ଷ୍ଟେପ୍ସ ନେଇଛୁ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଶେଷ ହେବାର 30 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ଗ୍ରହଣ କରିଥିବାରୁ ଏହାକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। କେନ୍ଦୁଝର ସଦରେଞ୍ଜ ଅଞ୍ଚଳରେ ମାତିଛନ୍ତି ହାତୀ। ସଦରେଞ୍ଜ ଅଞ୍ଚଳରେ 60ରୁ ଉର୍ଦ୍ଧ୍ୱ ହାତୀ ଚଳପ୍ରଚଳ କରୁଛନ୍ତି। ଲୋକମାନେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। କେନ୍ଦୁଝର ଜିଲ୍ଲାରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। ସଦର ରେଞ୍ଜ ଧାନବାଣୀ ୟୁକାଲିପଟାସ ଜଙ୍ଗଲରେ 9ଟି ହାତୀ ରହିଥିବା ବେଳେ ହାତୀପଲ ଗାଁର ଜ୍ୟେଷ୍ଠ ମୁଣ୍ଡାଙ୍କର ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଧାନବାଣୀ ଧନେଶ୍ୱର ମନ୍ଦିର ପାହାଡ଼ରେ ଚଢ଼ି ଲୋକମାନେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ହାତୀପଲଙ୍କ ମଧ୍ୟରେ ଗୋଟିଏ ଦନ୍ତା 2ଟି ଛୁଆ ହାତୀ ଥିବା ସୂଚନା ମିଳିଛି। ନିକଟରେ ଲୋକଙ୍କ ଚାଷ ଜମି ଥିବାରୁ ଲୋକମାନେ ହାତୀଙ୍କ ଗତିପଥ ଉପରେ ନଜର ରଖିଛନ୍ତି। ସଦର ରେଞ୍ଜର ବେଲ୍ଦା, ଜଡ଼ିପଦା, ଜଙ୍ଘିରା, ନୟାଗଡ଼, ପଳାଶପଙ୍ଗା, ନରଣପୁର ଆଦି ଅଞ୍ଚଳରେ ହାତୀମାନେ ଚଳପ୍ରଚଳ କରୁଛନ୍ତି। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ ଗୋଟିଏ ହାତୀ ପାଇଁ ଦୈନିକ 3 କ୍ୱିଣ୍ଟାଲ ଖାଦ୍ୟର ଆବଶ୍ୟକତା ଥିବାବେଳେ ଜଙ୍ଗଲ ଅଭାବ କାରଣରୁ ହାତୀମାନେ ଧାନ ଫସଲ ଖାଇବା ସହ ଅନେକ ସମୟରେ ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଉଛନ୍ତି। ହାତୀ ଘଉଡ଼ାଇବା ପାଇଁ ଯଥାସାଧ୍ୟ ଉଦ୍ୟମ ଜାରି ରହିଥିବା ବେଳେ ବନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଅନୁଧ୍ୟାନ କରି ଲୋକମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉଥିବା କହିଛନ୍ତି କେନ୍ଦୁଝର ସହକାରୀ ବନ ସଂରକ୍ଷକ। ପାଣି ଖାଇଲା, ଗଜା ହେଇଗଲା ଧାନ, ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଏଇନା ହାତୀର ଉତ୍ପାତ ଦେଖିକରି ଆଜ୍ଞା ଆମ ଗରିବମାନେ ଶୋଇପାରୁନାହାନ୍ତି ରାତି, ଆଉ ଜମିରେ ମାଡ଼ି ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ଧାନମଣି ପାହାଡ଼ ତଳେ ଆଉ ହାତୀ ଫିଲ୍ଡରେ ଆଜ୍ଞା ବର୍ତ୍ତମାନ ରହିଛନ୍ତି। ଆଜି ଏରିଆ ଅଞ୍ଚଳଟା ଆଜ୍ଞା କେହି ଶୋଇପାରିବେ ନାହିଁ। ହାତୀ ବର୍ତ୍ତମାନ ସଦର ଅଞ୍ଚଳରେ 60ରୁ 65 ଥିବାର ରିପୋର୍ଟ ଅଛି। ବିଭିନ୍ନ ଅଞ୍ଚଳରେ ସେମାନେ ବୁଲୁଛନ୍ତି, ସେଥିପାଇଁ ଆମର ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି ସେମାନଙ୍କୁ ଡିପ୍ଲୋଏ କରାହେଇଛି। ସେମାନେ ଯେଉଁଠି ହାତୀ ଦେଖାଯାଉଛନ୍ତି ସେ ପାଖାପାଖି ରହି ହାତୀ ଘୋଡ଼ାଇବାରେ ଗାଁ ଲୋକଙ୍କ ସହ ସାହାଯ୍ୟ ସହଯୋଗ କରୁଛନ୍ତି। ଧାନ ଅମଳ ସମୟରେ ହାତୀଙ୍କ ଉପଦ୍ରବ ଲୋକଙ୍କ ନିଦ ହଜାଇ ଦେଇଛି। ଲୋକମାନେ ହାତୀ ଘୋଡ଼ାଇବାକୁ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଯାଉଛି ଏନାଦ୍ରି ଏବଂ ବାଉରୀ ସୁକୁଣ୍ଡା ଗ୍ରାମ। କିନ୍ତୁ ଏହି ଗାଁର ଗ୍ରାମବାସୀମାନେ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି। ସେ ପାନୀୟ ଜଳ କଥା କହିବା କିମ୍ବା ଇନ୍ଦିରା ଆବାସ, ସମସ୍ତ ପ୍ରକାର ସୁବିଧାରୁ ସେମାନେ ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ପାଇପାରୁନାହାନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଧୀନ 1 ନମ୍ବର ୱାର୍ଡରେ ରହିଛି ବାଉରୀ ସୁକୁଣ୍ଡା ଓ ଏନାଦ୍ରି ଗାଁ। ଏହି ଦୁଇ ଗାଁର ଗ୍ରାମବାସୀଙ୍କ ପାଇଁ ଆଜି ମଧ୍ୟ ଯେମିତି ମୌଳିକ ସୁବିଧା ସାତ ସପନ, ପାନୀୟ ଜଳ, ରାସ୍ତାଘାଟ, ପରିମଳ ଆଦି ସବୁ ଅବ୍ୟବସ୍ଥା ଘେରରେ ରହିଛି। ଏଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରିକି ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରୁ ହିତାଧିକାରୀମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ଗାଁରେ ଆବଶ୍ୟକ ନଳକୂପ ନଥିବାରୁ ସେମାନେ ବାଧ୍ୟ ହୋଇ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
150 ବର୍ଷ ହେଲା ଅଛୁ, ଆମକୁ କେଉଁ ଇନ୍ଦିରାବାସ ମିଳିଯାଉ ନାହିଁ କି କୌଣସି ମିଳିଯାଉ ନାହିଁ, ଘର ଦ୍ୱାର ସବୁ କମ୍ପ୍ଲେନ୍ କଲୁଣି ସିନା, ଆମକୁ ଘର ମିଳୁନି କି ପାଣି ମିଳୁନି କି କିଛି ନାହିଁ, ସବୁ ଅବସ୍ଥାରେ ଆଗ ଅଛୁ ସିନା, ଘର ଦ୍ୱାର ଗଳୁଛି ପାଣି ଛପର ଚାଳ ଛପର ଘରରେ ଇନ୍ଦି ହେଇକିରି ଆମର ଅବସ୍ଥା ବହୁତ ଅବସ୍ଥାରେ ଅଛୁ। ସ୍ୱଚ୍ଛ ଭାରତ ନାଁରେ ଯେଉଁ ନେଟେନ୍ ଦେଇଛନ୍ତି ସେ ନେଟେନ୍ ବି କିଛି କାମ ହୋଇନାହିଁ, ଆଉ ସେଇଥିରେ ମାନେ ଦେଇଛନ୍ତି ସିନା ଆଉ ବାହାରକୁ ଦେଖାଯାଉଛି ପଦାରେ ପ୍ଲେଟ୍ ଫ୍ଲେଟ୍ କିଛି ପଡ଼ୁନି, ସେଇଥିପାଇଁ ଆମେ ଦାବି କରୁଛୁ ଆଉ ଯଥାଶୀଘ୍ର ଏସବୁ କାମ ହେଉ। ରାସ୍ତାଘାଟ ନଥିବାରୁ ଯାତାୟାତ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ବହୁବାର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ଏବଂ ଏହା ସହିତ ଏପରିକି ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। 1 ୱାର୍ଡ଼ର ବର୍ତ୍ତମାନ 31 ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତା ଭିତରୁ 23 ଜଣଙ୍କୁ ଆମର ପଇସା ପ୍ରଥମ ପର୍ଯ୍ୟାୟରେ କିସ୍ତିରେ 2000 ଟଙ୍କା ଦିଆହେଇଛି। ଆମର ଉନ୍ନତି ଯୋଜନାରେ ବର୍ତ୍ତମାନ 50 ଲକ୍ଷର ଏଷ୍ଟିମେଟ୍ କରାହେଇଛି, ଧର୍ମନଗର ଦଣ୍ଡାସାହି ଆଉ ଶାନ୍ତିନଗର। ତେଣୁ ଯଦି କିଛି ରହିଯାଇଛି ତାକୁ ତତ୍କ୍ଷଣ ଏବଂ ଯୁଦ୍ଧକାଳୀନ ପରିସ୍ଥିତିରେ ଆମେ 6 ମାସ ଭିତରେ ସବୁ କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଗ୍ରାମରେ ଲାଗି ରହିଥିବା ସମସ୍ୟା ଯଦି ଯଥାଶୀଘ୍ର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବିଶିଷ୍ଟ ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି 118ତମ ଜନ୍ମତିଥି। ଏହାକୁ ସମଗ୍ର ରାଜ୍ୟରେ ପାଳନ କରାଯାଉଛି ବହୁ ଆଡ଼ମ୍ବରରେ। ଶହୀଦ ଲକ୍ଷ୍ମଣ ନାୟକ ଏବଂ ବ୍ରହ୍ମପୁର ଜେଲ୍ ସହିତ ରହିଛି ଅନେକ ସମ୍ପର୍କ। ଶହୀଦ ଲକ୍ଷ୍ମଣ ନାୟକ ଏହି ଜେଲ୍ରେ କାଳକୋଠରେ ରହିଥିଲେ ଦୀର୍ଘ 3 ମାସ ଏବଂ ପରେ ତାଙ୍କୁ ଏହି ଜେଲ୍ରେ ଦିଆଯାଇଥିଲା ଫାଶୀ। 1899 ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶହୀଦ ଲକ୍ଷ୍ମଣ ନାୟକ। ରାଜାରାଜୁଡ଼ା ଶାସନ ଏବଂ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସେ ଆରମ୍ଭ କରିଥିଲେ ଆନ୍ଦୋଳନ, ପରେ ଦେଶର ସ୍ୱାଧୀନତା ସଂଗ୍ରାମ ମଧ୍ୟ ସାମିଲ ହୋଇଥିଲେ ଶହୀଦ ଲକ୍ଷ୍ମଣ ନାୟକ। ମାଥିଳି ଥାନା ଘେରାଉ ଏବଂ ଗୁଳିକାଣ୍ଡ ଘଟଣାରେ 2 ଜଣ ଗ୍ରାମରକ୍ଷୀଙ୍କର ହତ୍ୟାକାଣ୍ଡ ଘଟଣାରେ ନିର୍ଦ୍ଦୋଷରେ ହେଲେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି ବ୍ରିଟିଶ ସରକାର ଫାଶୀଦଣ୍ଡରେ ଦଣ୍ଡିତ କରିଥିଲେ ଲକ୍ଷ୍ମଣ ନାୟକଙ୍କୁ। ପରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦେବା ପାଇଁ କୋରାପୁଟ ଜେଲ୍ରୁ ବ୍ରହ୍ମପୁର ଜେଲ୍କୁ ଅଣାଯାଇଥିଲା ଏବଂ ଏଠାରେ ରହିଥିଲେ ସେ ଦୀର୍ଘ 3 ମାସ। 1942 March 29 ବ୍ରହ୍ମପୁର ଏହି ମଣ୍ଡଳ କାରାଗାରର ସେଲ୍ରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ସେଲ୍କୁ ପରବର୍ତ୍ତୀ ସମୟରେ ଜାତୀୟ ସ୍ମାରକୀରେ ମଧ୍ୟ ମାନ୍ୟତା ମିଳିଛି। ଶହୀଦ ଲକ୍ଷ୍ମଣ ନାୟକଙ୍କର ଉଭୟ ଜନ୍ମତିଥି ଏବଂ ଶ୍ରାଦ୍ଧ ଦିବସ ବା ଫାଶୀ ଦିବସକୁ ସରକାରୀ ସ୍ତରରେ ଏହି ଜେଲ୍ରେ ପାଳନ କରାଯାଉଛି। ଆଜି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କର 118ତମ ଜନ୍ମତିଥି। ଏହି ଅବସରରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ଜେଲ୍ରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଯେଉଁ କାଳକୋଠରୀ ବା ସେଲ୍ ନମ୍ବର 1 ଯାହାକି ଜାତୀୟ ସ୍ମାରକୀରେ ମାନ୍ୟତା ପାଇଛି, ସେଠାରେ ବିଶିଷ୍ଟ ଅତିଥିମାନେ ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ସ୍ମୃତିଚାରଣ କରିଥିଲେ ଶହୀଦ ଲକ୍ଷ୍ମଣ ନାୟକଙ୍କୁ। ପରେ ଜେଲ୍ କ୍ୟାମ୍ପସ୍ ଭିତରେ ଆୟୋଜନ କରାଯାଇଥିଲା ଏକ ସ୍ମୃତି ସଭାର, ଯେଉଁଠାରେ କି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ତାଙ୍କ ବା ଶହୀଦ ଲକ୍ଷ୍ମଣ ନାୟକଙ୍କ ସମ୍ପର୍କରେ ସଚେତନ କରାଯାଇଥିଲା ଛାତ୍ରଛାତ୍ରୀଙ୍କୁ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍କୁଲ ଏବଂ କଲେଜ ସ୍ତରରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା ଆଉ ଏ ସଭାରେ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅନ୍ୟାୟରେ ତାଙ୍କୁ ଫାଶୀ ଦିଆଯାଇଛି, ସେ କୌଣସି ହିଂସାତ୍ମକ ପଦକ୍ଷେପ ନେଇନଥିଲେ, କିନ୍ତୁ ଯଦିଚ ଏହା ଭାରତ ଇତିହାସରେ କଳଙ୍କିତ ଘଟଣା, ତଥାପି ତାଙ୍କ ସେଇ ଯୋଗୁଁ ଆଜି ଶହୀଦ ଲକ୍ଷ୍ମଣ ନାୟକ ଅମର ହୋଇଛନ୍ତି। ସେଇ ସେଲ୍ଟା ଯେମିତି ସେ ସେଇଠି ରହୁଥିଲେ ସେ ସେଲ୍ଟାକୁ କୌଣସି ତା'ର ମୋଡିଫିକେସନ୍ କରାଯାଇନି, କୌଣସି ରିନୋଭେସନ୍ କରାଯାଇନାହିଁ। ଯେଉଁ ପିଣ୍ଡିଟି ଅଛି ତାଙ୍କର ସେଇ ପିଣ୍ଡିଟି ଅଛି, ତାଙ୍କର ଫଟୋ ସେଠି ଝୁଲା ହେଉଛି। ଆମ ଜେଲ୍ ତରଫରୁ ସେଠି ତାଙ୍କୁ ପ୍ରତିଦିନ ଧୂପ ଆଉ ଦୀପ ଲଗାଯାଏ, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରତିଦିନ ଦେଉ। ଶହୀଦଙ୍କୁ ଏଠି ଅଣା ହୋଇଥିଲା ଆଉ ଏଠି ତାଙ୍କୁ ଫାଇନାଲ୍ ତାଙ୍କର ଫାଶୀ ସେଠି ସେ ପାଇଥିଲେ, ତେଣୁକରି ଏହାର ମହତ୍ତ୍ୱ ବଢ଼ିଯାଇଛି। ଏଇଟା ଗୋଟେ ଶହୀଦର ସ୍ମୃତି ହିସାବରେ ଏଇଟା ଆଗାମୀ ପିଢ଼ିକୁ ନିଶ୍ଚିତ ଅନୁଭୂତ କରେ, ତେଣୁକରି ସବୁ ପ୍ରକାର ଫଙ୍କସନ୍ସ ରିଲେଟିଂ ଟୁ ଆମର ଶହୀଦକୁ ଲକ୍ଷ୍ମଣ ନାୟକଙ୍କୁ ନେଇକି ଯେଉଁ ବି ଫଙ୍କସନ୍ କରାଯାଏ ସେଇଟା ଏଇଠି ଏଇ ପ୍ରିମାଇସିସ୍ରେ, ବିକଜ୍ ଏଟ୍ ସେକ୍ରେଟ୍ ପ୍ଲେସ୍। ବ୍ରହ୍ମପୁରର ଏହି ସ୍ୱତନ୍ତ୍ର ମଣ୍ଡଳ କାରାଗାରରେ ରହିଛି ଶହୀଦ ଲକ୍ଷ୍ମଣ ନାୟକଙ୍କର ସେହି କାଳକୋଠରୀ ବା ସେଲ୍ ନମ୍ବର 1 ଯାହାକି ଜାତୀୟ ସ୍ମାରକୀର ମାନ୍ୟତା ମଧ୍ୟ ପାଇଛି। ସେହିଭଳି ଲକ୍ଷ୍ମଣ ନାୟକଙ୍କୁ ଏହି ବ୍ରହ୍ମପୁର ଜେଲ୍ରେ ଦିଆଯାଇଥିବା ଫାଶୀଖୁଣ୍ଟ ଆଜି ମଧ୍ୟ ରହିଛି, ଯାହାକି କେବଳ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମତିଥି ଏବଂ ଶ୍ରାଦ୍ଧ ଦିବସ ବା ଫାଶୀ ଦିବସରେ ଲୋକମାନଙ୍କୁ ଦେଖିବାର ସୁଯୋଗ ମିଳିଥାଏ।